ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ବୈଦିକ ଜ୍ୟୋତିଷ କାର୍ଯ୍ୟାଳୟକୁ ପୁନଃ ସ୍ୱାଗତ। ଆଜି ଆମେ ଜାଣିବା ଲଗ୍ନ କୁଣ୍ଡଳୀରେ ଥିବା କାଳ ସର୍ପ ଯୋଗ ବିଷୟରେ। କାଳ ସର୍ପ ଯୋଗର ବୈବସ୍ୱତ ମନୁ ମଧ୍ୟ ପ୍ରମାଣ ଦେଇଛନ୍ତି। ଅଗ୍ରେ ରାହୁ ପୃଷ୍ଠେ କେତୁ ତନ୍ମଧ୍ୟେ ସର୍ବେ ଗ୍ରହା ସଂସ୍ଥିତା କାଳ ସର୍ପ ଇତି ଖ୍ୟାତା ଇତ୍ୟବ୍ୟଂ ମନୁଦ୍ରବିତ୍। ଅଗ୍ରଭାଗରେ, ଲଗ୍ନ କୁଣ୍ଡଳୀର ଅଗ୍ରଭାଗରେ ରାହୁ, ପୃଷ୍ଠ ଭାଗରେ କେତୁ ଥିବେ, ତନ୍ମଧ୍ୟେ ସର୍ବେ ଗ୍ରହା, ସବୁ ଗ୍ରହମାନେ ଉକ୍ତ ରାହୁ କେତୁଙ୍କ ମଧ୍ୟରେ ଯଦି ଗୋଚର କରୁଥିବେ, ଉଦିତ କାଳ ସର୍ପ, ରାହୁ ଯଦି ଅଗ୍ରରେ ଥିବେ, କେତୁ ପଶ୍ଚାତ ଭାବରେ ଥିବେ, ତାହେଲେ ଉଦିତ କାଳ ସର୍ପ ଦୋଷ ଲାଗେ। କେତୁ ଯଦି ଉଚ୍ଚରେ ଥିବେ, ରାହୁ ଯଦି ନିଚରେ ଥାଇକି ପଶ୍ଚାତ ଭାବରେ ଥିବେ, ଅନୁଦିତ କାଳ ସର୍ପ ଦୋଷ ଲାଗେ। ରାହୁ କେତୁ ମଧ୍ୟ ସର୍ବେ ଗ୍ରହ ଯଦି ସଂସ୍ଥିତ ହୁଅନ୍ତି, ତାହେଲେ ସଦା ସର୍ବଦା ଲଗ୍ନ କୁଣ୍ଡଳୀରେ କାଳ ସର୍ପ ଯୋଗ ବା କାଳ ସର୍ପ ଦୋଷ ଲାଗିଥାଏ। ଆଜି ଆମେ ଜାଣିବା ଲଗ୍ନ କୁଣ୍ଡଳୀରେ କାଳ ସର୍ପ ଦୋଷ ରହିଥିଲେ ତାର ପ୍ରତିକାର ଏବଂ ନିରାକରଣ। କାଳ ସର୍ପ ଦୋଷ ମୁଁ କହିଥିଲି ପୂର୍ବତମ ଭିଡିଓଟିରେ, କାଳ ସର୍ପ ଦୋଷ କିପରି ଲାଗେ। କାଳ ସର୍ପ ଦୋଷର ପ୍ରତିକାର ମଧ୍ୟ ଅଛି, ବିଭିନ୍ନ ପ୍ରକାର ପ୍ରମାଣ ମଧ୍ୟ ରହିଛି। ତ ସେ ଭିତରୁ ଅନ୍ୟତମ ପ୍ରମାଣ ହେଉଛି ତୃପ୍ତ ନାଗ ପ୍ରୟଚ୍ଛମ୍ୟ ଧନ ଧାନ୍ୟାଦି ସମ୍ପଦ ଜଳେ ବିହର୍ତ୍ତଂ ନାଗ ମାହ୍ୟ ଶାନ୍ତିପ୍ରଦ। ଯଦି କାଳ ସର୍ପ ଦୋଷ ଲଗ୍ନ କୁଣ୍ଡଳୀରେ ଲାଗିଥାଏ, ତାହେଲେ ଦୁଇଟି କଥା ଉପରେ ବିଶେଷ ପ୍ରଭାବ ପକାଇଥାଏ। ପ୍ରଥମ କଥା ହଉଛି ଧନ ଧାନ୍ୟାଦି ସମ୍ପଦର ଅଯଥା କ୍ଷୟ, ମାନସିକ ଏବଂ ଆଉ ଗୋଟିଏ କଥା ହଉଛି ମାନସିକ ଅଶାନ୍ତି ଏବଂ ମନର ବିଚଳତା। ତେଣୁକରି ତୃପ୍ତ ନାଗ ପ୍ରୟଚ୍ଛମ୍ୟ ଧନ ଧାନ୍ୟାଦି ସମ୍ପଦ, ଗୋଟେ ଶୈବାଳୟରେ ନାଗନ୍ୟାସ କରି ଗୋଟେ ନାଗ ପ୍ରତିମାକୁ ତୃପ୍ତ ଅର୍ଥାତ୍ ସ୍ଥାପନ କରିବା, ଯାହାଫଳରେ ଧନ ଧାନ୍ୟାଦି ସମ୍ପଦ ସଦା ସର୍ବଦା ବିବୃଦ୍ଧି ହେଇ ହେଇଯିବ। ଜଳେ ବିହରତ୍ୱ ନାଗ ମାମି ଶାନ୍ତିପ୍ରଦ। ଯଦି ଆମେ ଜଳରେ ବିହରଣ କରିବା ପାଇଁ ବା ବିଚରଣ କରିବା ପାଇଁ ଗୋଟେ ନାଗ ନାଗୁଣୀ ପ୍ରତିମାକୁ ନାଗନ୍ୟାସ କରି ଯଥାକ୍ତ ବିଧାନ କରି ବିଚରଣ କରିବା ପାଇଁ ଯେକୌଣସି ବହି ଯାଉଥିବା ଜଳରେ ଆମେ ଛାଡିବା, ତାହେଲେ ମାମି ଶାନ୍ତିପ୍ରଦ। ଖାଲି ଧନ ଧାନ୍ୟାଦି ବୃଦ୍ଧି ହେଲେ ହବ ନାହିଁ ନା, ବର୍ତ୍ତମାନ ଜୀବନରେ ଶାନ୍ତି ନିହାତି ଦରକାର। ତେଣୁକରି ଶାନ୍ତି ପାଇଁ ଜଳରେ ବିହରଣ କରିବାକୁ ମଧ୍ୟ ଯେ ଦୁଇଟି ନାଗ ନାଗୁଣୀ ପ୍ରତିମା ମଧ୍ୟ ବିସର୍ଜନ କରାଯିବ, ଯାହା ଫଳରେ ନିଶ୍ଚିତ ଭାବରେ କାଳ ସର୍ପ ଦୋଷର ପ୍ରତିକାର ହୋଇଯିବ। ସଦା ସର୍ବଦା ଶାନ୍ତି, ସଦ୍ ବିବେକ, ସଦ୍ଜ୍ଞାନ, ସଦ୍ବୁଦ୍ଧି ଦ୍ୱାରା କର୍ମ କରି ଜନସାଧାରଣ ଶାନ୍ତିରେ ଜୀବନ ଯାପନ କରିପାରିବେ। ଜୟ ଜଗନ୍ନାଥ।